ଆମ ସହ ଏମିତି ଗୋଟେ ଅଘଟଣ ଘଟିଯିବ, ଆମେ କେବେ ବି ଭାବିନଥିଲୁ। ତ ସକାଳୁ ଉଠି ଦେଖିଲା ବେଳକୁ ଆମ କାଳୁ ଆଉ ନାହିଁ। ସେ ଆମକୁ ଛାଡି ବହୁତ ଦୂରକୁ ଚାଲି ଯାଇଛି। ତ କଥାଟା କିଛି ଏମିତି କି ଆମର ପାଞ୍ଚଟା କୁକୁର ଥିଲେ। ତାଙ୍କ ଭିତରୁ ଗୋଟେ କୁକୁର କାଳୁ, 2 ଦିନ ପୂର୍ବରୁ ତାକୁ ଖୋଜି ଖୋଜି ଆମେ ପାଉନଥିଲୁ। ଆଉ ଯେବେ ପାଇଲୁ, ସେଦିନ ତାର ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ସେ ବହୁତ ୱିକ୍ ହେଇଯାଇଥିଲା, ସେ ଚାଲି ବି ପାରୁନଥିଲା। ବହୁତ ଶୀତ ପଡୁଥିଲା, ସେଥିପାଇଁ ଆମେ ଟିକେ ନିଆଁ ଜାଳିଲୁ। ସେ ଆରାମ ଟିକେ କଲା, କିନ୍ତୁ ଖାଇବା ଯାହା ଦେଲେ ବି କିଛି ଖାଉନଥିଲା। ଅଧିକ ରାତି ହେଇଯାଇଥିଲା, ସେଥିପାଇଁ ଡକ୍ଟର ମଧ୍ୟ ଆସିପାରିଲେନି। ସେଥିପାଇଁ ଆମେ ଘରୋଇ ଉପଚାର କରି ତାକୁ ଟିକେ ଶୁଆଇ। ମୋ ବାପାଙ୍କ ମନ ଟିକେ ବି ମାନୁନଥିଲା। ଅଧ ରାତିରେ ଟିକେ ପରେ ଟିକେ ତାକୁ ଖାଲି ଦେଖିବାକୁ ଯାଉଥିଲେ। ଆଉ ଲାଷ୍ଟ ଯେତେବେଳେ ଗୋଟେ ରାତିରେ ତାକୁ ଦେଖିବାକୁ ଗଲେ, ସେତେବେଳେ କାଳୁ ଆଉ ନଥିଲା। ଆଉ କାଳୁକୁ ହରେଇଲା ପରେ ଆମ ପରିବାରର ସମସ୍ତଙ୍କ ମନ ବହୁତ ଦୁଃଖ ଥିଲା। ଆଉ ସକାଳ ହବା ମାତ୍ରେ ଆମେ ସମସ୍ତେ ମିଶିକି ତାର ଶବ ସତ୍କାର ମଧ୍ୟ କଲୁ। ଆଉ ସେଠୁ ଫେରି ଆସି ଦେଖିଲା ବେଳକୁ ତାର ଦୁଇ ଭାଇଙ୍କର ପୁଣି ସେମ୍ ଅବସ୍ଥା, ସେମିତି ୱିକ୍ ହେଇଯାଇଥିଲେ, କିଛି ଖାଇବା ଖାଉନଥିଲେ। ଆଉ ସେସବୁ ଦେଖି ଆମେ ବହୁତ ଡରିଗଲୁ। କାଳୁକୁ ଯେମିତି ହରେଇ ଦେଲୁ, ଏଇ ଦୁଇ ଜଣଙ୍କୁ ସେମିତି ନ ହରେଇ ଦଉ, ସେଥିପାଇଁ ଆମେ ଡକ୍ଟର ମଧ୍ୟ। ଆଉ ଡକ୍ଟର ଦେଖିଲା ପରେ ସେ କହିଲେ, ସବୁ ଡଗ୍ସ ମାନଙ୍କର ଜୀବନ କାଳ ମଧ୍ୟରେ ଏଇ ରୋଗଟା ଥରେ, କିଛି କିଛି ଡଗ୍ସ ମରିଯାଆନ୍ତି ଆଉ କିଛି କିଛି ବି ବଞ୍ଚି ଯାଆନ୍ତି। ସେଥିପାଇଁ ମଧ୍ୟ ଇଞ୍ଜେକ୍ସନ ଆଉ ମେଡିସିନ ମଧ୍ୟ ଦେଲେ। ଆଉ ଇଞ୍ଜେକ୍ସନ ନେଇ ସାରିଲା ପରେ ସେମାନେ ଟିକେ ଚଲାବୁଲା କଲେ। ଆମେ ଭାବିଲୁ ଭଲ ହେଇଯିବେ, କିନ୍ତୁ ସେ କିଛି ଖାଇବା ଖାଉନଥିଲେ, ଖାଲି ପାଣି ପିଉଥିଲେ। ଆଉ ବହୁତ ଚେଷ୍ଟା କରି ମଧ୍ୟ ନେକ୍ସଟ ଡେ ଆମେ ମାକ୍ସିଲକୁ ମଧ୍ୟ ହରେଇ। ଆଉ ଦୁଇ ଦୁଇଟା କୁକୁରକୁ ଆମେ ହରେଇ ସାରିଲା ପରେ ଆମର ଆଉ ଧୈର୍ଯ୍ୟ ନଥିଲା କି ଆମେ କିଛି କରିପାରିବୁ। ହେଲେ ଆମେ ବି କଣ କରିପାରିବା? ଭଗବାନ ଯାହାକୁ ଯେତେ ଆୟୁଷ ଦେଇଛନ୍ତି ନା। କିନ୍ତୁ ଗୋଟେ ଛୁଆକୁ ହରେଇ ସାରିଲା ପରେ ଆଉ ଗୋଟେ ଛୁଆକୁ ହରେଇବାର ଦୁଃଖ, ସେଟା କେବଳ ଆମେ ମାନେ ହିଁ ଜାଣିଛୁ। ତାଙ୍କୁ କୁକୁର ନୁହେଁ, ବରଂ ଛୁଆ ଭଳି ରଖିଥିଲୁ। ସବୁଦିନ ସକାଳୁ ତାଙ୍କ ପାଇଁ 100 100 ଟଙ୍କା ଖର୍ଚ୍ଚ ହେଇ ଗୁଲୁଗୁଲା ଅଣା। ଆମ ଖାଇବା ଟିକେ କମ ହେଲେ ଚଳିବ, କିନ୍ତୁ ତାଙ୍କ ଖାଇବାରେ ଟିକେ କମ ନ ପଡିଯାଉ, ସେଥିପାଇଁ ସବୁବେଳେ ତାଙ୍କର ସେମିତି କେୟାର ନିଆ। ବହୁତ କେୟାର କରୁଥିଲୁ। ହେଲେ ବହୁତ ଚେଷ୍ଟା କରି ମଧ୍ୟ ତାଙ୍କୁ ଆମେ ବଞ୍ଚେଇ ପାରିଲୁ। ଯୋଉଠି ଆମେ କାଳୁର ଶବ ସତ୍କାର କରିଥିଲୁ, ତା ପାଖରେ ପୁଣି ଆମେ ମାକ୍ସିଲର ଶବ ସତ୍କାର କଲୁ ଆଉ ଦୁଇ ଭାଇଙ୍କୁ ସାଙ୍ଗରେ ରଖିଲୁ। ତଥାପି ଗୋଟେ ଆଶା ଥିଲା କି ସେମ୍ ଡେ ଯେତେବେଳେ ଦି ଜଣ ଅସୁସ୍ଥ ଥିଲେ, ଜଣେ ମରିଗଲା ଆଉ ଜଣେ ବଞ୍ଚିଥିଲା, ସେଥିପାଇଁ ଆମେ ଭାବିଲୁ କି ହଁ, ଇଏ ବଞ୍ଚିଯିବ। ସେ ଖାଇବା ଖାଉନଥିଲା ସତ, କିନ୍ତୁ ଚଲାବୁଲା କରୁଥିଲା ଆଉ ପାଣି ମଧ୍ୟ ପିଉଥିଲା। ଭାବିଥିଲୁ ଦି ଜଣ ସିନା ମରିଗଲେ, କିନ୍ତୁ ଆଟଲିଷ୍ଟ ଗୋଲ୍ଡି ତ ରିକଭରି କରିପାରିବ। ହେଲେ ନେକ୍ସଟ ଡେ ସେ ବି ଆମକୁ ପୁଣି ଧୋକା ଦେଇଦେଲା। ଏତେ ଚେଷ୍ଟା କରି ମଧ୍ୟ ପୁଣି ଆମେ ଆଉ ଗୋଟେ ଛୁଆକୁ ବି ହରେଇ ଦେଲୁ। ଆଉ ତିନି ତିନିଟା ଛୁଆଙ୍କୁ ହରେଇ ସାରିଲା ପରେ ଧୈର୍ଯ୍ୟର ସହକାରେ ଆମେ ତାର ମଧ୍ୟ ଶବ ସତ୍କାର କଲୁ ଆଉ ଆମେ ତିନି ଭାଇଙ୍କୁ ସାଙ୍ଗରେ ରଖିଲୁ। ବାସ୍, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ତାଙ୍କ ତିନି ଭାଇଙ୍କୁ ସାଙ୍ଗରେ ରଖନ୍ତୁ ଆଉ ତାଙ୍କ ଆତ୍ମା ଶାନ୍ତି, ଆଉ ଆମର ବାକି ଆଉ ଦୁଇ ଜଣ ଛୁଆଙ୍କୁ ଯେମିତି ବହୁତ ବଢିଆ ସେ ରଖନ୍ତୁ। ଫାଷ୍ଟ କାଳୁ, ତାପରେ ମାକ୍ସିଲ, ଦେନ୍ ଗୋଲ୍ଡି।